ଯେ ସୁଜାତା କାର୍ତ୍ତିକେୟନ କିଏ ସେଇ ପାଣ୍ଡିଆନଙ୍କ ସ୍ତ୍ରୀ ତ ନା ନୂଆ ଲୋକ ଗୋଟେ କିଏ ଆରେ ସେ ଯେମିତି ଆମ ଗାଁ ଗହଳିରେ ସରପଞ୍ଚ ସ୍ତ୍ରୀ ହେଲେ ସ୍ୱାମୀ ବୁଝେ ସ୍ୱାମୀ ସ୍ତ୍ରୀ ଯେମିତି କା ଚଲାଯାଏ ଇଏ ହେନ୍ତି ସୁଜାତା ତ ବିଜୁ ଜନତା ଦଳ କଳଙ୍କିତ ଅଧ୍ୟାୟର ନାୟକ ହେଉଛି ପାଣ୍ଡିଆନ। ତେଣୁ ଯଦି ସେ ସେବା କରିବାକୁ ଦଳରେ ରହିବାକୁ ଚାହୁଁଛନ୍ତି ଏଇ ଯେଉଁ ମାମଲତକାରୀ କରିବାକୁ ଲିଡରସିପ୍ ନେବା ଅପେକ୍ଷା ସେ କିଛି ଦିନ ସେଠି ଯେଉଁ ଶଙ୍ଖ ହବନ କାର୍ଯ୍ୟକ୍ରମରେ ଲାଗନ୍ତୁ ସେଠି ଯେଉଁ ଜଗନ୍ନାଥଙ୍କ ଫଟୋ ଅଛି ଗଣେଶ ଫଟୋ ତା ପୂଜାପୂଜି କରନ୍ତୁ ଶଙ୍ଖ ହବନ କିଛି ଦିନ ଓଳାଓଳି କରନ୍ତୁ ପୋଷ୍ଟର ଲିଫଲେଟ୍ ନାନା ପ୍ରକାର ଅଛି ଆଗକୁ ବିଗତ ଦିନରେ ତାକୁ କାର୍ଯ୍ୟକ୍ରମକୁ ନେଇକି ଠିକ୍ ଢଙ୍ଗରେ କରିବେ ଏବଂ ଗାଁ ଗହଳି ବୁଲିବେ ଲୋକମାନଙ୍କୁ ସମର୍ଥନ ଉପରେ ପାଳଗଦା କରି ଠିଆ କରେଇଦେଲେ ଲୋକ ଗ୍ରହଣ କରିବେ। ଆଉ କ'ଣ କରି ସେ କ'ଣ କି ଲୁଚିଛନ୍ତି ଆଉ ଶଙ୍ଖ ହବନ ଓଳିଆନି ସେ କ'ଣ ଆଉ କ'ଣ କରୁଛନ୍ତି କି ଆଚ୍ଛା ନବୀନ ଆଉ କ'ଣ କରୁଛନ୍ତି କ'ଣ ସେମାନେ କ'ଣ କି କ'ଣ ଏ ଯେଉଁ ଆଦାନୀ ଭଉଣୀ ନା ଏ ଯେଉଁ ମୁକେଶ ଅମ୍ବାନୀର ଘର ଲୋକ ସେମାନେ ମୁଁ ଜାଣିପାରୁନି ଚାକିରି କରିଥିଲେ ନବୀନ ପଛପଟେ ବସିବେ ପଛପଟେ ଆସିବେ। କିଛି ଦିନ ତଳେ ଶୁଣ ସୁଜାତା କାର୍ତ୍ତିକେୟନ ଦଳର ମେମ୍ବର ଏପର୍ଯ୍ୟନ୍ତ ହେଇନାହାନ୍ତି ଏ ମେମ୍ବର ହେବେ କ'ଣ ହେବେ ନ ହେବେ ସେ ପର କଥା। ଏ ସୁଜାତା କାର୍ତ୍ତିକେୟନ ଏମିତି ଗୋଟେ କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ପିଲା ନୁହଁ କି ଗୋଟେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ଝିଅ ନୁହଁରେ ଆସିକି ଏଠି ଦଳ ସମ୍ଭାଳି ଦେବେ ଦଳ ଦୌଡ଼ି ପଳେଇବ। କଥା ହେଉଛି ଅଶୋକ ପଣ୍ଡା ଯିଏ ଅଛନ୍ତି ଭୁବନେଶ୍ୱର ଜିଲ୍ଲା ସଭାପତି ସେ ନବୀନକୁ ଯାଇ ପ୍ରସ୍ତାବ ଦେଲେ ନୂଆପଡ଼ା ବିପର୍ଯ୍ୟସ୍ତ ପରେ ଯେ ଆପଣ କିଛି ବରିଷ୍ଠ ଲୋକଙ୍କୁ ଗୋଟେ କୋର୍ କମିଟି କରି ଏବଂ କିଛି ନୂଆ ଯୁବ ଛାତ୍ର ପିଲାଙ୍କୁ ଆଉ ଗୋଟେ ନୂଆ ଯୋଉମାନଙ୍କ ଚେହେରା ଭଲ ଅଛି କି ଯେଉଁମାନେ କାମ କରିବାର ଶକ୍ତି ଅଛି ଆମେ ବିଜୁ ଜନତା ଦଳ ଯେତେ ଷ୍ଟ୍ରଙ୍ଗ ଅଛି ଜିଲ୍ଲା ପରିଷଦ 30 କି 30 ଅଛୁ ଆମେ ବ୍ଲକ ଚେୟାରମ୍ୟାନ୍ 200 250 ପାଖେ ଆମେ ଅଛୁ ଏବଂ ତୃଣମୂଳ ସ୍ତରରେ ବିଜୁ ଆଦର୍ଶରେ ବିଜୁ ଲିଗାସି ଏବଂ ନବୀନ ପଟ୍ଟନାୟକର ଯେଉଁ ସମର୍ଥନରେ 24 ବର୍ଷ ସରକାରକୁ ନେଇକି ଆମେ କିଛି ଲୋକଙ୍କୁ ନେଇ ବିରୋଧୀ ଦଳ ଭଲ ଢଙ୍ଗରେ ଚଲେଇବୁ ତାଙ୍କୁ କାଉଣ୍ଟର ଯେହେତୁ ପାଣ୍ଡିଆନ ଏ କଥାଟା ବୁଝିଗଲେ ଶୁଣିଗଲେ ନବୀନ ବାବୁଙ୍କୁ ଯାଇ କହିଦେଇଛନ୍ତି ବୋଲିକା ତାପରେ ଇଏ କ'ଣ କଲେ ନା ପାଣ୍ଡିଆନ ତାଙ୍କର ଗୋଟେ ରଣକୌଶଳ କରି ଯେଉଁମାନଙ୍କୁ ଦରମା ଦେଉଛନ୍ତି ବୋଲିକା ଯେଉଁ କଥାଟି ଆସିଛି ଆଜି ସମସ୍ତ ଚର୍ଚ୍ଚା ଆସିଲାଣି ଯେ ଅତନୁ ସବ୍ୟସାଚୀ ନାୟକ ଦେବୀ ମିଶ୍ର ସଞ୍ଜୟ ଦାସ ଶର୍ମା ଏବଂ ପ୍ରତାପ ଜେନା ଦରମା ପାଇକି ଶଙ୍ଖ ହବନ ଚଲାଉଛନ୍ତି ପେ ରୋଲରେ ଅଛନ୍ତି ସାଲାରୀ ପାଇକି। ତେଣୁ ଏଇ ଘଟଣାଟି ପରେ ସେମାନେ ଗୋଟେ ରଣକୌଶଳ କରିଛନ୍ତି ଗୋଟେ ଖବର ଯାହା ଆସୁଛି ଯେ ସୁଜାତା କାର୍ତ୍ତିକେୟନକୁ ଦଳକୁ ଆଣିବେ। ଯେ ସୁଜାତା କାର୍ତ୍ତିକେୟନ କିଏ ସେଇ ପାଣ୍ଡିଆନଙ୍କ ସ୍ତ୍ରୀ ତ ନା ନୂଆ ଲୋକ ଗୋଟେ କିଏ ଆରେ ସେ ଯେମିତି ଆମ ଗାଁ ଗହଳିରେ ସରପଞ୍ଚ ସ୍ତ୍ରୀ ହେଲେ ସ୍ୱାମୀ ବୁଝେ ସ୍ୱାମୀ ସ୍ତ୍ରୀ ଯେମିତି କା ଚଲାଯାଏ ଇଏ ହେନ୍ତି ସୁଜାତା ତ ବିଜୁ ଜନତା ଦଳ କଳଙ୍କିତ ଅଧ୍ୟାୟର ନାୟକ ହେଉଛି ପାଣ୍ଡିଆନ। ଯଦି ବିଜୁ ଜନତା ଦଳ ଆଜି ବିରୋଧୀ ଦଳ ବସିବା ନବୀନ ପଟ୍ଟନାୟକଙ୍କୁ ବିରୋଧୀ ଦଳରେ ବସେଇବା ବିଜୁ ଜନତା ଦଳକୁ ବିପର୍ଯ୍ୟସ୍ତ କରିବା ଏ ସବୁର ନାଟର ଗୋବର୍ଦ୍ଧନ ତ ପାଣ୍ଡିଆନ। ତେଣୁ ପାଣ୍ଡିଆନ ପୁଣି ତାଙ୍କ ସ୍ତ୍ରୀକି ଆଣି କ'ଣ ନାଟକ କରିବେ ତେଣୁ ପାଣ୍ଡିଆନ ତାଙ୍କ ସ୍ତ୍ରୀକି ଆଣିକି ଯେଉଁ ନାଟକ କରିବା ଯୋଜନା କରୁଛନ୍ତି ଇଏ କୌଣସି ପ୍ରକାର ଫଳବତୀ ହେବନି କି ନିଶ୍ଚିତ ଠିକ୍ ଭାବରେ ବିଜୁ ଜନତା ଦଳ ଯେଉଁ କର୍ମୀ ଅଛନ୍ତି ନେତା ଅଛନ୍ତି ଗ୍ରାମାଞ୍ଚଳରୁ ନେଇ ସହରାଞ୍ଚଳ ଯେଉଁମାନେ ବିଜୁ ଲିଗାସି କି ବିଜୁ ଆଦର୍ଶ ଯେଉଁ ବିକାଶ ଚିନ୍ତାଧାରା କରନ୍ତି ସେ ବିଷୟରେ ଲୋକ ଠିକ୍ ଢଙ୍ଗରେ ଗ୍ରହଣ କରିବେ। ଏବଂ ସୁଜାତା କାର୍ତ୍ତିକେୟନ ଆଉ ଗୋଟେ ସିଏ ହେଉଛି ତାମିଲର ବୋହୂ ତାମିଲନାଡ଼ୁ ବାହା ହେଇଛନ୍ତି ସେଠି ସେ ରାଜନୀତି କରିପାରିବେ ଏଠି ଯେହେତୁ ତାଙ୍କର ଆଉ ଗୋଟେ ଦେଖିବେ ସେ ଝାଡ଼ଖଣ୍ଡରେ ଜନ୍ମ ହେଇଥିଲେ ଓଡ଼ିଶାରେ ବି ଜନ୍ମ ହେଇନାହାନ୍ତି ତାଙ୍କ ଘରେ ଏବେ ରୋଷେଇଆ ରଖିଛନ୍ତି ତାମିଲନାଡ଼ୁର ଲୋକ ଆଣିକି ଏବଂ ଦୁଇରେ ତାଙ୍କ ବାପା ହେଉଛନ୍ତି ଅକ୍ଷୟ ରାଉତ। ତେଣୁ ଯଦି ସେ ସେବା କରିବାକୁ ଦଳରେ ରହିବାକୁ ଚାହୁଁଛନ୍ତି ଏଇ ଯେଉଁ ମାମଲତକାରୀ କରିବାକୁ ଲିଡରସିପ୍ ନେବା ଅପେକ୍ଷା ସେ କିଛି ଦିନ ସେଠି ଯେଉଁ ଶଙ୍ଖ ହବନ କାର୍ଯ୍ୟକ୍ରମରେ ଲାଗନ୍ତୁ ସେଠି ଯେଉଁ ଜଗନ୍ନାଥଙ୍କ ଫଟୋ ଅଛି ଗଣେଶ ଫଟୋ ତା ପୂଜାପୂଜି କରନ୍ତୁ ଶଙ୍ଖ ହବନ କିଛି ଦିନ ଓଳାଓଳି କରନ୍ତୁ ପୋଷ୍ଟର ଲିଫଲେଟ୍ ନାନା ପ୍ରକାର ଅଛି ଆଗକୁ ବିଗତ ଦିନରେ ତାକୁ କାର୍ଯ୍ୟକ୍ରମକୁ ନେଇକି ଠିକ୍ ଢଙ୍ଗରେ କରିବେ ଏବଂ ଗାଁ ଗହଳି ବୁଲିବେ ଲୋକମାନଙ୍କୁ ସମର୍ଥନ ଉପରେ ପାଳଗଦା କରି ଠିଆ କରେଇଦେଲେ ଲୋକ ଗ୍ରହଣ କରିବେନି। ଅକ୍ଷୟ ରାଉତ କ'ଣ ସ୍ୱାଧୀନତା ସଂଗ୍ରାମୀ ଥିଲେ ନା ଫ୍ରିଡମ୍ ଫାଇଟର ଥିଲେ ଇଂରେଜମାନଙ୍କୁ ତଡ଼ି ଦେଉଥିଲେ ନା ଇଂରେଜମାନେ ଲଢ଼େଇ କରୁଥିଲେ ନା ଅକ୍ଷୟ ରାଉତ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କ ଇଏ ଅକ୍ଷୟ ରାଉତ ଯିଏ ସରକାରଙ୍କ ପଇସାରେ ମାଗଣା ଡାକ୍ତର ପଢ଼ିଲେ ବଡ଼ ମେଡ଼ିକାଲ କଟକ ବଡ଼ ମେଡ଼ିକାଲରେ ଓଡ଼ିଶା ଲୋକଙ୍କ ସେବା ନ କରିକି ଟାଟା କମ୍ପାନୀ ସେତେବେଳେ ଅଧିକ ଦରମା ଦେଉଥିଲା ବୋଲି ଝାଡ଼ଖଣ୍ଡ ପଳେଇଥିଲେ ଜାମଶେଦପୁର ଇଏ ଓଡ଼ିଶା ଲୋକଙ୍କ କ'ଣ ସେବା କରିବେ ଯିଏ ଜଣେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପାଠ ପଢ଼େ ତା ପିଛା ସରକାର ପଇସା ଖର୍ଚ୍ଚ କରନ୍ତି। ସେତେବେଳେ ଆମର ଯେଉଁ 50 ବର୍ଷ ତଳେ ବଡ଼ ମେଡ଼ିକାଲ ଯେଉଁଟା କଟକ କହୁଛନ୍ତି ଆଉ ଗୋଟେ ହେଉଛି ବ୍ରହ୍ମପୁର ଆଉ ଗୋଟେ ସମ୍ବଲପୁର ତିନିଟା ମେଡ଼ିକାଲ ଯିଏ ପାଠ ପଢ଼େ ସେ ମାଗଣା ପାଠ ପଢ଼ିବ ଫ୍ରି ଅଫ୍ କଷ୍ଟରେ ଟୋଟାଲି ଗଭର୍ଣ୍ଣମେଣ୍ଟ ତା ପଇସା ସେ ସରକାରଙ୍କ ଥ୍ରୁ ନେଇକି ପାଠ ପଢ଼ିଲେ କିନ୍ତୁ ସରକାରୀ ଚାକିରି କଲେନି କି ଓଡ଼ିଶାର ଗରିବ ଗୁରୁବା ଖଟିକିଆ ଲୋକଙ୍କର ସେବା କରିବାକୁ ଯୋଜନା କଲେ ସିଏ ପଳେଇଲେ ସୁଦୂର ସେତେବେଳେ ଯେହେତୁ ଓଡ଼ିଶା ସରକାରଙ୍କ ଦରମା ଟୁ ଟାଟା କମ୍ପାନୀ ଅଧିକ ଦରମା ଦେଉଥିଲା ସେ ଟାଟା କମ୍ପାନୀ ଯାଇ ଡାକ୍ତରଖାନା ଚାକିରି କଲେ। ତେଣୁ ସିଏ ଯେଉଁମାନଙ୍କର ମୂଳରୁ ଲୋକଙ୍କ ସେବା କରିବାର ଯୋଜନା ନାହିଁ ତାଙ୍କ ଝିଅ ଆସିକି ଏଠି କ'ଣ ସେବା କରିବେ ଇଏ ଗ୍ରାମାଞ୍ଚଳକୁ ଯିବେ ଯେ ମତେ ଆପଣମାନେ ଚାହୁଁଛନ୍ତି ମୁଁ ଦଳର କର୍ମୀ ସମ୍ମିଳନୀ ହେବ
ଯେ ମୋତେ ଆପଣ ଲୋକଙ୍କ ଦ୍ୱାରା ଯଦି ହେବ ମୁଁ ଭାବୁଛି କିଛି ଗ୍ରହଣ ହେବ ନ ହେବ ପର କଥା ଦେଖାଯିବ। ଆଉ କ'ଣ କରି ସେ କ'ଣ କି ଲୁଚିଛନ୍ତି ଆଉ ଶଙ୍ଖ ନଳିଆନି ସେ କ'ଣ ଆଉ କ'ଣ କରୁଛନ୍ତି କି ଆଚ୍ଛା ନବୀନ ଆଉ କ'ଣ କରୁଛନ୍ତି କ'ଣ ସେମାନେ କ'ଣ କି କ'ଣ ଏ ଯେଉଁ ଆଦାନୀ ଭଉଣୀ ନା ଏ ଯେଉଁ ମୁକେଶ ଅମ୍ବାନୀର ଘର ଲୋକ ସେମାନେ ମୁଁ ଜାଣିପାରୁନି। ଚାକିରି କରିଥିଲେ ନବୀନ ପଛପଟେ ବସିବେ ପଛପଟେ ଆସିବେ ସେ ପର୍ଯ୍ୟନ୍ତ ଦେଖା ଦେଉନାହାନ୍ତି କାହିଁକି ଲୁଚିସି କାହିଁକି ରହିଛନ୍ତି ଆଉ ସେ କ'ଣ କରୁଛନ୍ତି ଏଇନୁ କହୁନାହାନ୍ତି। ହଁ ଗୋଟେ ଏଇ ଆଦର୍ଶ କରିଥିଲେ କାଲି ଏଇଠି ଲୋକଙ୍କୁ 100 ଲୋକଙ୍କୁ ଶୀତ ଦିନ ହେଲା କାଲି ସାଲିଆ ସାହି ବସ୍ତିରେ ଯେଉଁ ଭାଙ୍ଗିଗଲା ଲୋକଙ୍କୁ କମଳ ବାଣ୍ଟୁଥିଲେ ଆମେ ଜାଣନ୍ତୁ। ହଁ ଲୋକ ଚାକିରି କରିଥିଲେ ପରା ଏଇ କେତେ ଲୋକ ଏଠି ଅଛନ୍ତି ବା ଚାକିରି କରୁଛନ୍ତି ଯାଉନାହାନ୍ତି ବୁଝିବେ। ଜଣେ ୱାଟର ରିସୋର୍ସରେ ଚାକିରି କରିଥିବ ଜଣେ ଇରିଗେସନରେ ଚାକିରି କରିଥିବ ଜଣେ ୱାର୍କରେ ଚାକିରି ଅଫିସର ଏଠି କ'ଣ କରୁଛନ୍ତି ତାଙ୍କର ଚାକିରି କରିଥିଲା କ'ଣ କରୁଥିଲେ ଆପଣମାନଙ୍କୁ ଗୋଟେ ଧାରଣା ହେଇଥିଲେ ସେ ଗୋଟେ ଦାମିକା ଲୋକ ଗୋଟେ ମିଶନ ଶକ୍ତି ମାନେ ସେ ଯେଉଁ ଗୋଟେ ସେ ଯେଉଁ କ'ଣ ଗୋଟେ ସୁପର କ'ଣ ଗୋଟେ ଆସୁନି ଶକ୍ତିମ୍ୟାନ ଆପଣ ଭାବିଲେ ଗୋଟେ ଶକ୍ତି ଅଭିଯାନ ଆସିଯାଇଛି ଗୋଟେ ଆପଣଙ୍କ ଧାରଣା ହେଇଥିଲା। ମିଶନ ଶକ୍ତି ଗୋଟେ ଡିପାର୍ଟମେଣ୍ଟ ଚାକିରି କରିଥିଲେ ଦରମା ପାଉଥିଲେ କାମ କରିବେ ଏବେ କରୁନାହାନ୍ତି। ଯଦି ମିଶନ ଶକ୍ତିରେ ସେ ଥିଲେ ଏତେ ଦାମିକିଆ ସେ ମିଶନ ଶକ୍ତିରେ ହିଁ ଚଲାଉନାହାନ୍ତି। ଆରେ ମିଶନ ଗୋଟେ ଦରମା ସ୍କୁଲର ହେଡମାଷ୍ଟର ସେ ସ୍କୁଲର ହେଡମାଷ୍ଟର ଯେମିତି 60 ବର୍ଷ ପରେ ରିଟାୟାର୍ଡ କରିବ ଇଏ VRS କାହିଁ ନେଉଥିଲେ ଏତେ ଲୋକଙ୍କ ସେବା କରିବାର ଅଛି ସେଇ ଯେଉଁ ଚାକିରି ସଂସ୍ଥାରେ ଥିଲେ ସେଠି ଚାକିରି କଲେନି ତାଙ୍କ ତ ଚାକିରି ଆହୁରି ଅଛି ଅବଧି। ତେଣୁ ନାଇଁ ଆମେ କିଏ ମନା କଲା ଦଳରେ ନେତା ଅଛନ୍ତି ଏଇ ଯେଉଁ ବିଧି ବ୍ୟବସ୍ଥା ଯେଉଁ ଚିନ୍ତାଧାରା ଭିତରେ ତାଙ୍କୁ କରିବାକୁ ଯେଉଁ ଯୋଜନା କରୁଛନ୍ତି ସିଏ ଫଳବୃତ୍ତି ହେବନି ଏବଂ ସଫଳତା ହେବନି ଆମେ ବାରମ୍ବାର ଆପଣଙ୍କୁ କହୁଛୁ ଆଜି ବି କହୁଛୁ।